ଜଗତସିଂହପୁର ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ଚାଷୀଙ୍କୁ ଏପରି ବ୍ୟବହାର ଦୁର୍ଭାଗ୍ୟଜନକ, ଏହା ଜିଲ୍ଲାପାଳଙ୍କ ଠାରୁ ଆଶା କରାଯାଏନି। ଜିଲ୍ଲାପାଳ ଦାୟିତ୍ୱହୀନ କାମ କରୁଛନ୍ତି, ତାଙ୍କ ନାଁରେ କ୍ରିମିନାଲ କେସ୍ ରହିଛି। ନିୟମ ଅନୁସାରେ ଜିଲ୍ଲାପାଳ ନିଜ ଜିଲ୍ଲାରେ ନିଯୁକ୍ତି ହୁଅନ୍ତି ନାହିଁ। ତାଙ୍କ ଘର ଜଗତସିଂହପୁର ତିର୍ତ୍ତୋଲ, ସେ ଜିଲ୍ଲାରେ ପୋଷ୍ଟିଂ ହେଲେ କେମିତି ବୋଲି ଦାମ ପ୍ରଶ୍ନ କରିଛନ୍ତି। ବିଧାୟକଙ୍କୁ ନ ଡାକି ଶୁଭ ଦେଉଛନ୍ତି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଫୋକସ୍ କରୁଛନ୍ତି। ଚାଷୀଙ୍କୁ ଏପରି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ଦାମ କହିଛନ୍ତି। ଗତକାଲି ଚାଷୀଙ୍କ କଲର୍ ଟାଣି ବିବାଦକୁ ଆସିଥିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଆମର ପରମ୍ପରା ଅନୁସାରେ ନିଜ ଜିଲ୍ଲାରେ କେଉଁଠି ଜିଲ୍ଲାପାଳ ନିଯୁକ୍ତି ହୁଅନ୍ତିନି, ସେଠି ହେଇଛନ୍ତି। ପୁଣି 2005 ମସିହା ପୋଷ୍ଟ ଆସିଲା, ସେତେବେଳେ ଇଏ ଇଡ଼କୋର ଲ୍ୟାଣ୍ଡ ଅଫିସର ଥାଇକରି ଏଭଳି ଦୁର୍ବ୍ୟବହାର କଲେ ଲୋକଙ୍କୁ, ତାଙ୍କ ନାଁରେ କ୍ରିମିନାଲ କେସ୍ ଚାଲିଛି। ସେଇ ଲୋକଙ୍କୁ ପୁଣି ସେଇ ଜିଲ୍ଲାରେ ପୋଷ୍ଟିଂ କରାହେଇଛି ଏବଂ ସବୁ ବ୍ଲକରେ, ଯାହା ମୁଁ ଶୁଣୁଛି ଜାଣୁଛି, ବିଧାୟକମାନଙ୍କୁ ନ ଡାକିକରି ନିଜେ ଯାଇକରି ଶୁଭ ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ନିଜର ପିଲାମାନଙ୍କୁ ତାଙ୍କ ଗାଁରୁ ନେଇକରି ଅନ୍ୟ ବ୍ଲକରେ ସବୁ କାମ କରାଉଛନ୍ତି। କ'ଣ ତାଙ୍କ ଗାଁରୁ ଗୋଟେ ପିଲା ଯାଇକି ସବୁ ଇଲେକ୍ଟ୍ରି ଗାଁରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲା, ପଇସା ନେଇଗଲା, 8 ଦିନ ପରେ ସବୁ ସେ ଖରାପ ହୋଇଗଲା, କହିଲେ ଶୁଣୁନାହାନ୍ତି। ତ ଏଇଭଳି ନାନା କଥା ଘଟୁଛି, ତେଣୁ ସେ ତାଙ୍କୁ ବଦଳି କରିବେ କି ନ କରିବେ କିଏ କହିବ ସେ କଥା। ସେ କଥା ଯେଉଁ ହିସାବରେ ସାଧାରଣ ପ୍ରଶାସନ ବିଭାଗ ବୁକ୍ ସରକାର 42 ଅନୁସାରେ ପ୍ରଶାସନିକ ଅଫିସରମାନଙ୍କୁ ନିଜ ଜିଲ୍ଲାରେ ରଖିବା କଥା ନୁହଁ, ସେ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ କି ଯିଏ ହୁଅନ୍ତୁ, ଆଉ ଇଏ ତ ପୁଣି କଲେକ୍ଟର, ଇଏ ନିଜ ଜିଲ୍ଲାରେ କଲେକ୍ଟର ହୋଇଛନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ଚାଷୀ ଅଣ୍ଟା ଭିଡ଼ିଲେ କ'ଣ ହେବ।